ସେଇ ଜଗତନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଭୋଗ ବଡ଼ ଭୋଗ ଏବଂ ସାରା ବିଶ୍ୱର ଠାକୁର ସେଇ ଜଗତନାଥ ଜଗନ୍ନାଥ, ଅନାଥର ନାଥ, ସେଇ ପତିତ ପାବନ ବଡ଼ ଦେଉଳିଆ ବନ୍ଧୁ, ଦୁଃଖୀ ଦରିଦ୍ରର ଅନ୍ତରର ବନ୍ଧୁ ସେଇ ଜଗତନାଥ ଜଗନ୍ନାଥ। ମୁଁ ବା ଆପଣମାନଙ୍କୁ ଅଧିକ କ'ଣ କହିବି, କିନ୍ତୁ ଏହି ବିଷୟରେ, ଭଗବାନଙ୍କ ବିଷୟରେ, ଆମ ବିଷୟରେ ସନ୍ଥ କବି ଭୀମ ଭୋଇ ଅତି ସୁନ୍ଦର ଭାବରେ ଛୋଟିଆ ପଦଟି ଲେଖିଲେ। କହିଲେ, ରହି ନାହିଁ କେହି ରହିବେ ନାହିଁକି, ଭୋଗ ରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ହଁ ଆଜ୍ଞା, ଆମେ ସମସ୍ତେ, ଆପଣମାନେ, ଆପଣଙ୍କ ଭାଇ ଭଉଣୀ, ମୁଁ ସବୁ ଏ ସଂସାରର ପ୍ରତିଟି ମଣିଷ, ପ୍ରତିଟି ଜୀବଜଗତରେ ଅଭିନୟ କରି ଚାଲିଛି। ହଁ ଆଜ୍ଞା, ଆମେ ସମସ୍ତେ ଏଠିକି ଆସିଛନ୍ତି କିଛି ଅଭିନୟ କରିବା, କିଛି ପୁଣ୍ୟ ଅର୍ଜନ କରିବା, ତାହେଲେ ଜୀବନ ସାର୍ଥକ ହୋଇଯିବ। ସାଧାରଣ ଭାବେ ଯଦି ଆମେ ଚିନ୍ତା କରିବା, ଭଗବାନ ଆମକୁ ହାତ କ'ଣ ପାଇଁ ଦେଇଛନ୍ତି, ପାଦ କ'ଣ ପାଇଁ ଦେଇଛନ୍ତି, ଜିହ୍ୱା କ'ଣ ପାଇଁ ଦେଇଛନ୍ତି, ହୃଦୟ କ'ଣ ପାଇଁ ଦେଇଛନ୍ତି? ହଁ ଆଜ୍ଞା, କାହାକୁ ଦୁଇ ଚାପୁଡ଼ା ମାରିଲେ ଆମ ହାତ ପବିତ୍ର ହେବ ନାହିଁ ଆଜ୍ଞା। ଯଦି ହାତ ପବିତ୍ର କରିବାକୁ ପଡ଼ିବ, ତାହେଲେ କିଛି ଦାନ ଧର୍ମ କରିବା, ନହେଲେ ସାଥିରେ କିଛି ନେଇକି ଯିବାନି ଆଜ୍ଞା। ସବୁ ଖାଲି ମିଛ ମାୟା ସଂସାର, କେହି ନୁହେଁ କାହାର। ଏଟା ମୋର, ସେଟା ମୋର, ଇଏ ମୋର, ସିଏ ମୋର, 5 ବଖରା ଘର ମୋର, ଏ ଜମି ମୋର, ଗାଡ଼ି ମୋର। କିଛି ଆଜ୍ଞା ମଲା ବେଳେ ଆସିଛନ୍ତି ଏକା, ଯିବା ଏକା, ଆଗ ପଛରେ କେହି ଯିବେନି ଆଜ୍ଞା। ଯଦି ଆମେ ବେଳ ଥାଉ ଥାଉ ନ ବୁଝିବା, ନ ଭାବିବା, ତାହେଲେ ସବୁ ସରିଯିବ ଆଜ୍ଞା। ସେଥିପାଇଁ ଯଦି ଆମର କିଛି ଜିନିଷ ନେବାର ଅଛି, ତାହେଲେ ଆମେ ଦାନ ଧର୍ମ କରିବା। ହାତ ଯଦି ପବିତ୍ର କରିବାର ଅଛି, କାହାକୁ ମାରିବାନି ଆଜ୍ଞା। ଦାନ ଧର୍ମ କଲେ ହାତ ପବିତ୍ର ହୋଇଯିବ ଆଜ୍ଞା। ଯଦି ପାଦ ପବିତ୍ର କରିବାକୁ ଚାହୁଁଛନ୍ତି, ତାହେଲେ ତୀର୍ଥ ଭ୍ରମଣ କରନ୍ତୁ, ନିଶ୍ଚିତ କୌଣସି ସନ୍ଦେହ ନାହିଁ ଆଜ୍ଞା, ଆପଣଙ୍କର ପାଦ ପବିତ୍ର ହୋଇଯିବ। ଆଉ ଯଦି ଜିହ୍ୱା ପବିତ୍ର କରିବାକୁ ଚାହୁଁଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆଉ ମିଛରେ ଇଏ ମୋର, ସିଏ ମୋର କୁହନ୍ତୁ ନାହିଁ ଆଜ୍ଞା। ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। କଳିଯୁଗର କଳା ଗତିରେ ଆମେ ସମସ୍ତେ ପରିବର୍ତ୍ତନ ହୋଇଯାଇଛନ୍ତି। ଆଉ ଯଦି ହୃଦୟ ପବିତ୍ର କରିବାକୁ ଚାହୁଁଛନ୍ତି, ସେଇ ଭଗବାନଙ୍କ ଚରିତ, ସେଇ ଜଗନ୍ନାଥଙ୍କ ଚରିତ, ସେଇ ରାମାୟଣ ମହାଭାରତ, ସେଇ ଭାଗବତ, ଏଇସବୁ ତା ଭିତରୁ କିଛି କିଛି ଜ୍ଞାନ ଅର୍ଜନ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କର ହୃଦୟ ପବିତ୍ର ହୋଇଯିବ ଆଜ୍ଞା। ସେଥିପାଇଁ ହସ୍ତଂ ପବିତ୍ର ଯଦି ଦାନ ପୁଣ୍ୟ, ପାଦ ପବିତ୍ର ଯଦି ତୀର୍ଥ ଗମ୍ୟ, ଜିହ୍ୱା ପବିତ୍ର ଯଦି କୃଷ୍ଣ ନାମ, ହୃଦୟ ପବିତ୍ର ଯଦି ବ୍ରହ୍ମ ଜ୍ଞାନ। ଯଦି ଆମେ ବ୍ରହ୍ମ ଜ୍ଞାନ କିଛି ଅର୍ଜନ କରିବା, ତାହେଲେ ହୃଦୟ ପବିତ୍ର ହୋଇଯିବ। ଆଉ ମଲାବେଳେ କୌଣସି କଷ୍ଟ ଯନ୍ତ୍ରଣା ଭୋଗ କରିବାନି। ଆମେ ସମସ୍ତେ ମିଛ ମାୟା ସଂସାରରେ ଖାଲି ମୋର, ତମର, ମୋର କହି ଝଗଡ଼ା ଲାଗିଲେ ଆଜ୍ଞା କିଛି ଲାଭ ନାହିଁ। ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ।